ପ୍ରଶାନ୍ତ ଜଗଦେବ ଆଜି ଭାରତୀୟ ଜନତା ପାର୍ଟିର ଗେହ୍ଲା ପୁଅ ପାଲଟିଲେ। ଆଜି ସିଏ ଭାରତୀୟ ଜନତା ପାର୍ଟିରେ ଜଏନ୍ କରିବାକୁ ଯାଉଛନ୍ତି। ବିଜେଡିର ପ୍ରଶାନ୍ତ ପ୍ରଳାପ ଅଭିଯୋଗ ଆଳରେ ପ୍ରଶାନ୍ତଙ୍କ ଫେରିବା ବାଟ ବନ୍ଦ କଲା ବିଜେଡି। ନିଜ ଦଳର ଅନ୍ତଃକନ୍ଦଳରୁ ବର୍ତ୍ତିବାକୁ ନୂଆ ଫନ୍ଦି ବୋଲି କହିଲା ବିଜେପି। ପ୍ରମାଣ ମାଗି ଶାସକ ଦଳ ଉପରେ ବର୍ଷିଲେ ପୃଥ୍ୱୀରାଜ। କ'ଣ ଜଣେଇବାକୁ ଚାହୁଁଛନ୍ତି, ଓଡ଼ିଶାକୁ କ'ଣ ବାର୍ତ୍ତା ଦେବାକୁ ଚାହୁଁଛନ୍ତି? ସମ୍ପୂର୍ଣ୍ଣ ମିଥ୍ୟା, ଏ କଥାଟି ହେଉଛି ସମ୍ପୂର୍ଣ୍ଣ ମିଥ୍ୟା। ପ୍ରଶାନ୍ତ ଜଗଦେବଙ୍କୁ ନେଇ ବିଜେପି ଉପରେ ଅଭିଯୋଗ ଆଣିଥିବା ସସ୍ମିତଙ୍କୁ କଡ଼ା କାଉଣ୍ଟର କରିଛି ବିଜେପି। ଶ୍ରୁତିରାଜ ହରିଚନ୍ଦନ କହିଛନ୍ତି, ଆଭ୍ୟନ୍ତରୀଣ ଅନ୍ତଃକନ୍ଦଳରୁ ବର୍ତ୍ତିବାକୁ ଏଭଳି ପ୍ରଳାପ କରୁଛି ବିଜେଡି। ସସ୍ମିତଙ୍କ କଥାରେ କୌଣସି ସତ୍ୟତା ନାହିଁ, ଯଦି ପ୍ରମାଣ ଅଛି ତେବେ ସସ୍ମିତ ବାବୁ ସାମ୍ନାକୁ ଆଣନ୍ତୁ, କେବଳ ତୃତୀୟ ମହଲା କଥାରେ ଏସବୁ ନ କୁହନ୍ତୁ ବୋଲି କହିଛନ୍ତି ପୃଥ୍ୱୀରାଜ। ଆହୁରି କହିଛନ୍ତି, ବିଜେଡି ବିଶୃଙ୍ଖଳାର ବାରୁଦ ଗଦାରେ ବସିଛି, ସାମାନ୍ୟ ନିଆଁ ଲାଗିଲେ ଦଳ ବିସ୍ଫୋରଣ ହୋଇ ଖଣ୍ଡ ବିଖଣ୍ଡିତ ହୋଇଯିବ, ତେଣୁ ଔଷଧ ବିକଳରେ ତାଟିଆ କାମୁଡ଼ୁଥିବା କହିଛନ୍ତି ପୃଥ୍ୱୀରାଜ। ଯାହାକୁ ହୁଲିଗନିଜମ୍ ଏବଂ ଗୁଣ୍ଡାଇଜମ୍ ପାଇଁ ବିଜୁ ଜନତା ଦଳରୁ ବହିଷ୍କୃତ କରାଗଲା, ଏ ପ୍ରକାର ବ୍ୟକ୍ତିକୁ କୁଣ୍ଢେଇକିରି କ'ଣ ଜଣେଇବାକୁ ଚାହୁଁଛନ୍ତି, ଓଡ଼ିଶାକୁ କ'ଣ ବାର୍ତ୍ତା ଦେବାକୁ ଚାହୁଁଛନ୍ତି? ସମ୍ପୂର୍ଣ୍ଣ ମିଥ୍ୟା, ଏ କଥାଟି ହେଉଛି ସମ୍ପୂର୍ଣ୍ଣ ମିଥ୍ୟା। ଯଦି ସସ୍ମିତ ପାତ୍ରଙ୍କ ପାଖରେ କିଛି ପ୍ରମାଣ ଅଛି ସେ ପ୍ରମାଣକୁ ଦିଅନ୍ତୁ, ପ୍ରମାଣକୁ ଦେଲେ ଜଣାପଡ଼ିବ କଥାର ସତ୍ୟତା କେତେ ଅଛି, କି ସସ୍ମିତ ବାବୁ ତୃତୀୟ ମହଲାର ଇଙ୍ଗିତରେ ବାଧ୍ୟ ହୋଇକି ଏ କଥା କହୁଛନ୍ତି। କାହିଁକି ସସ୍ମିତକୁ ବ୍ୟକ୍ତିଗତ ଭାବରେ ମୁଁ ଜାଣେ, ସସ୍ମିତ ଏଇଭଳିଆ ଚରିତ୍ରର ପିଲା ନୁହେଁ ଯେ ଆସିକି ଗଣମାଧ୍ୟମ ଆଗରେ ମିଛ କହିବ। ସେପଟେ ପ୍ରଶାନ୍ତ ଦଳରୁ ବହିଷ୍କାର ହୋଇଥିଲେ ମଧ୍ୟ ତାଙ୍କ ସ୍ତ୍ରୀ ଶାସକ ଦଳରେ ବେଶ ସକ୍ରିୟ ଥିଲେ। ତାଙ୍କ ସ୍ତ୍ରୀଙ୍କୁ ଆଗୁଆ ରଖି ଭିତରୁ ବିଜେଡି ସଂଗଠନକୁ ଆଗୁଆ ବଢ଼ାଉଥିଲେ ପ୍ରଶାନ୍ତ। ମାତ୍ର ହଠାତ୍ କାହିଁକି ଏଭଳି ଅଭିଯୋଗ ଆଣିଲା ବିଜେଡି? କ'ଣ ପାଇଁ ସବୁଦିନ ଲାଗି ପ୍ରଶାନ୍ତଙ୍କ ବିଜେଡି ଫେରିବା ବାଟ ବନ୍ଦ କଲା ଦଳ? ଏମିତି ବି ପ୍ରଶାନ୍ତଙ୍କ ନାଁରେ ଆଗରୁ 10 ମାମଲା ରହିଛି। ମନମୁଣ୍ଡାରେ ବିଜେପି କର୍ମୀଙ୍କୁ ଆକ୍ରମଣ ହେଉ କିମ୍ବା ମହିଳା ତହସିଲଦାରଙ୍କୁ ଦୁର୍ବ୍ୟବହାର, ପ୍ରଶାନ୍ତଙ୍କ ଗୁଣ୍ଡାଗର୍ଦ୍ଦିର ସବୁ ପ୍ରମାଣ ଥାଇ ବି ଚୁପ୍ ଥିଲା ବିଜେଡି। ଏବେ ଚର୍ଚ୍ଚା ହେଉଛି ବିଜେଡିକୁ ପରିଚାଳନା କରୁଥିବା ନିର୍ଦ୍ଦିଷ୍ଟ କୋଠରୀର ଇଏ ଚାଲ। କୋଠରୀରେ ସକ୍ରିୟ ଥିବା ଜଣେ ହେଭିୱେଟ୍ଙ୍କ ସହ ପ୍ରଶାନ୍ତଙ୍କର ଜମା ବି ପଡ଼ୁନଥିଲା। ସେହି ହେଭିୱେଟ୍ ପୂର୍ବତନ ବିଧାୟକ ରଘୁ ସାହୁଙ୍କୁ ବିଜେଡିରେ ସାମିଲ କରାଇବା ପରେ ତିକ୍ତତା ଆହୁରି ବଢ଼ିଥିଲା। ଏପରିକି ପ୍ରଶାନ୍ତ ଓ ରଘୁଙ୍କ ସମର୍ଥକ ଅନେକ ସମୟରେ ତୁତୁ ମେମେ ହେବା ଆଭ୍ୟନ୍ତରୀଣ ଅନ୍ତଃକନ୍ଦଳକୁ ଆହୁରି ବଢ଼ାଇଥିଲା, ଯାହାର ସମାଧାନ ପାଇଁ କିଛି ଦିନ ତଳେ ଶଙ୍ଖ ଭବନ ବସିଥିବା ବୈଠକରେ ତୁମୂଳ କାଣ୍ଡ କରିଥିଲେ ପ୍ରଶାନ୍ତ ଗୋଷ୍ଠୀ। ଖାଲି ସେତିକି ନୁହେଁ, ଶୀର୍ଷ ନେତୃତ୍ୱଙ୍କୁ ବି ଗାଳିଗୁଲଜ କରିଥିବା ଚର୍ଚ୍ଚା ହୋଇଥିଲା, ଆଉ ସେଇଠାରୁ ହିଁ ହୋଇଥିଲା ପ୍ରଶାନ୍ତଙ୍କ ପତା କାଟିବା ଯୋଜନାର ଅଂଶବିଶେଷ ଏହି ଅଭିଯୋଗ ବୋଲି କୁହାଯାଉଛି। ବିଭିନ୍ନ ଦଳରେ ଗୋଷ୍ଠୀ କନ୍ଦଳ, ଅମକ ପ୍ରାର୍ଥୀ ହେବା ସଂକ୍ରାନ୍ତରେ ବିବାଦ, ଇଏ ଏକ ନିର୍ବାଚନିକ ଚିତ୍ର, ପ୍ରାକ୍ ଚିତ୍ର ସବୁ ଦଳରେ ପ୍ରାୟ ଥାଏ। ଯଦି ବିଜୁ ଜନତା ଦଳରେ ଅଧିକ ହେଉଥିବ ତାହେଲେ ବିଜୁ ଜନତା ଦଳ ଅଧିକ ଶକ୍ତିଶାଳୀ ହେଉଛି ବୋଲି ଆପଣ ଜାଣୁଥାନ୍ତି। ଖୋର୍ଦ୍ଧା ଜିଲ୍ଲା 3 ନିର୍ବାଚନ ମଣ୍ଡଳୀରେ ରହିଛି ପ୍ରଶାନ୍ତଙ୍କ ବେଶ ଦବଦବା। ଖୋର୍ଦ୍ଧା, ବେଗୁନିଆ ଓ ଚିଲିକାରେ ନିଜ ସଂଗଠନ ରଖିଛନ୍ତି ପ୍ରଶାନ୍ତ। ତେବେ ପ୍ରଶାନ୍ତ ଆଗକୁ କି ନିଷ୍ପତ୍ତି ନେଉଛନ୍ତି ତାହା ଉପରେ ସମସ୍ତଙ୍କ ନଜର। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସନାତନଙ୍କ ସହ ଦିବ୍ୟଜ୍ୟୋତି ମହାନ୍ତିଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।